ସୁକିନ୍ଦା ଖଣି ଅଞ୍ଚଳସ୍ଥିତ ଡମଶାଳା ନାଳ ପାଣି ଦୂଷିତ, ସ୍ଥାନୀୟ ଲୋକେ ଉତ୍ତେଜିତ। ସୁକିନ୍ଦା ଖଣି ଅଞ୍ଚଳରେ ଡାଇରିଆ ଓ ହଇଜା ବଢ଼ିବାରେ ଲାଗିଛି। ଖଣି ଅଞ୍ଚଳରୁ ମାଲ ପରିବହନ ପାଇଁ ପ୍ରତ୍ୟେକ ଦିନ ଖଣି ଅଞ୍ଚଳକୁ ଆସୁଥିବା ହଜାର ହଜାର ଗାଡ଼ି ଡ୍ରାଇଭର ଓ ହେଲ୍ପରମାନଙ୍କର ପାଇଁ କମ୍ପାନୀରେ କୌଣସି ଶୌଚାଳୟ ବ୍ୟବସ୍ଥା ନାହିଁ। ଶୌଚ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଡ୍ରାଇଭରମାନେ ଡମଶାଳା ନାଳକୂଳରେ ଶୌଚ ହେଉଥିବାରୁ ଅଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍ କୁହାଯାଉଥିବା ଡମଶାଳା ନାଳ ପାଣି ଦୂଷିତ ହେଉଛି, ଯାହାଦ୍ୱାରା ଖଣି ଅଞ୍ଚଳରେ ଡାଇରିଆ ଓ ହଇଜା ବ୍ୟାପୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଗାମୀ 2 ଦିନ ଭିତରେ ଯଦି ପ୍ରଶାସନ ଏହାର ଉଚିତ ପଦକ୍ଷେପ ନ ନେବେ, ତାହେଲେ ଖଣି ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଭିନ୍ନ ଖଣିରୁ କ୍ରୋମାଇଟ୍ ପରିବହନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ ପାଇଁ ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ କାଳିଆପାଣିଠାରେ ରବିବାର ଅପରାହ୍ନ 4 ଘଟିକା ସମୟରେ ଏକ ବିଶେଷ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ସ୍ଥାନୀୟ ବିଡିଓଙ୍କ ପକ୍ଷରୁ ସୂଚନା ମିଳିଛି। ମୋ ନାଁ ଦେବେନ୍ଦ୍ର ମହନ୍ତ, ଘର କାଳିଆପାଣି ଚିରଗୁଣିଆ ମହନ୍ତ ସାହି। ଆମର ଏଠି ଏ ଯେଉଁ ପାଣିରେ ଆମେ ନାଳ ପାଣିରେ ଗାଧୋଉଛୁ, ଏ ଦେଖୁଥିବେ ନାଳ ପାଣି କେମିତି ଆସୁଛି ନାଲି। ସବୁ କମ୍ପାନୀମାନେ ନିକେଲ ପାଣି ସବୁ ଆମ ନାଳରେ ଛାଡ଼ି ଦେଉଛନ୍ତି, ଯାହାଫଳରେ କି ଆମେ ତଳପଟେ ଗାଧୋଉଛୁ। ଆଉ ଦୋକାନୀମାନେ ସବୁ ଯାହା ଆବର୍ଜନା, ବ୍ରଏଲର ପକ୍ଷୀ ହେଲା କି ସେ ପୁଣ୍ଟି ଫୁଣ୍ଟି ଯାହା ଆଣୁଛନ୍ତି ସବୁ ପକାଇ ଦେଉଛନ୍ତି। ଦୋକାନୀମାନେ ଆବର୍ଜନା ଯେତିକି ତାଙ୍କର ହୋଟେଲ ଫୋଟେଲ ହେଲା, ପରିବା ପଚାସଢ଼ା ଜିନିଷ ସବୁ ଏଇ ନାଳରେ ପଡ଼ୁଛି। ଏଇ ପାଣିରେ ଆମେ ତ ଗାଧୋଉଛୁ। ଆଉ ନାଇଁ, ଏବେ ବି ମାନେ ଡାଇରିଆ ପାଇଁ ଯେଉଁ ସଚେତନ ପରେ ବି ଆପଣ ନାଳରେ ଗାଧାଗୁଧି କରୁଛନ୍ତି? ଆଉ କ'ଣ କରିବୁ, ଆମର ତ ପାଣି ଗୋଟେ, ଏଇ ପାଣି ହିଁ ଆମ ବ୍ୟବହାର କରୁଛୁ। ଆଉ ଗାଁ ଆମର ପୁରା ତିନିଟା ଯାକ ସାହି, ଆଉ ଦେହୁରୀ ସାହି, ମହନ୍ତ ସାହି, ମୁଣ୍ଡା ସାହି, ଗୋଟେ ନାଳରେ ହିଁ ଆମେ ବ୍ୟବହାର କରୁଛୁ ଏଇ ନାଳକୁ, ଡମଶାଳା ନାଳ। ଏବେ ଯେଉଁ ସରକାର ଜାରି କରିଛନ୍ତି ଯେ ନାଳ ଫାଳରେ ଗାଧେଇବନି କିଛି ଦିନ ପାଇଁ, ତା ଉପରେ କ'ଣ ମାନେ ପଦକ୍ଷେପ ନେଇଛନ୍ତି? ପାଣି ନହେଲେ ଆଉ ଆଜ୍ଞା କୁଆଡ଼ୁ କ'ଣ କରିକି ଗାଧେଇବ? ଏଇଟା ନଦୀ ଆମର ସାହାରା, ଆଉ କ'ଣ? ତାକୁ ଆମର ତିନି ପଞ୍ଚାୟତ ବ୍ୟବହାର କରନ୍ତି, କାଳିଆପାଣି, ଚିଙ୍ଗୁଡ଼ିପାଳ, ରାଁସ, ଏମିତିକି 15ଟା ଗାଁ, ନାଳ ପାଖାପାଖି ଗାଁ, ସେମାନେ ଏଇ ନାଳରେ ହିଁ ଗାଧୁଆ ପାଧୁଆ କରନ୍ତି। ଆମର ଚିରଗୁଣିଆ ମାଝି ସାହି, ମହ୍ଲାର ସାହି, ଆମର ଚିଙ୍ଗୁଡ଼ିପାଳ ଦେହୁରୀ ସାହି, ପାତ୍ର ସାହି, ବଣ ସାହି, ଧବାଡ଼ି, ପ୍ରାୟ ପଞ୍ଚାୟତ ସାରା ଅଛନ୍ତି ସବୁ। ଖଣି ଅଞ୍ଚଳରେ ଡାଇରିଆ ଓ ହଇଜା ଧୀରେ ଧୀରେ ଆକ୍ରାନ୍ତ କରିବାରେ ଲାଗିଲାଣି ଏବଂ ଲୋକ ମଧ୍ୟ ପ୍ରାଣ ହରାଇଲେଣି। ତାର ମୁଖ୍ୟ ବିଷୟ ହଉଛି ଖଣି ଅଞ୍ଚଳରେ ଚାଲୁଥିବା 9 ଗୋଟି କମ୍ପାନୀର ହଜାର ହଜାର ସଂଖ୍ୟାର ଟ୍ରକ୍ ଲୋଡିଂ ପାଇଁ ଆସୁଥିବା ଗାଡି ଗୁଡ଼ିକ ଏଇ ପାଖ ଜନବସତି ଅଞ୍ଚଳରେ ଛିଡା ହଉଛି, ରାସ୍ତା କଡ଼ରେ ଛିଡା ହଉଛି, ଯାହାର ହଜାର ହଜାର ସଂଖ୍ୟାର ଡ୍ରାଇଭର ପାଖ ବସ୍ତିରେ ଥିବା ନାଳକୁ ଶୌଚ ହବା ପାଇଁ ଯିବା ସହିତ ମଳତ୍ୟାଗ କରୁଛନ୍ତି, ଯାହାର ପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି, ବସ୍ତି ବାସିନ୍ଦା ଉପରେ ପଡୁଛି, ଏ ଖଣି ଅଞ୍ଚଳ ଲୋକଙ୍କ ଉପରେ ପଡୁଛି। ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଦୂଷିତ ହବା ସହିତ ଏ ଖଣି ଅଞ୍ଚଳକୁ ପ୍ରଦୂଷଣ କରୁଛି। ଆଗରୁ ଥିଲା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ମାଇନ୍ସରେ ଖଣି ଗୁଡ଼ିକରେ ନିଜର ପାର୍କିଂ ୟାର୍ଡ କରିବା ସହିତ ନିଜ ପାର୍କିଂ ୟାର୍ଡରେ ସେମାନେ ଟଏଲେଟ ତିଆରି କରିବା ଆବଶ୍ୟକ ରହିଛି, କ୍ୟାଣ୍ଟିନ ତିଆରି କରିବା ଆବଶ୍ୟକ ରହିଛି ଡ୍ରାଇଭର ହେଲ୍ପର ମାନଙ୍କ ପାଇଁ। କିନ୍ତୁ କୌଣସି କ୍ଷେତ୍ରରେ ଏହା କୌଣସି ଖଣିରେ କରାଯାଇ ନାହିଁ, ଯାହାଦ୍ୱାରା କି ଖଣି ଅଞ୍ଚଳରେ ହଜାର ହଜାର ଟ୍ରାନ୍ସପୋର୍ଟିଂ ଟ୍ରକ୍ ଛିଡା ହେଇ ସବୁ ଡ୍ରାଇଭର ହେଲ୍ପର ଭାଇମାନେ ପାଖ ବସ୍ତି, ପାଖ ଡମଶାଳ ନାଳକୁ ଯାଇ ଶୌଚ ହଉଛନ୍ତି ଏବଂ ମଳତ୍ୟାଗ କରୁଛନ୍ତି, ଯାହାଦ୍ୱାରା କି ଡାଇରିଆ ବ୍ୟାପିବାର ଇଏ ଗୋଟେ ମୁଖ୍ୟ ବିଷୟ ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନକୁ ଆମେ ଜିଲ୍ଲାପାଳ ମହାଦୟାଙ୍କୁ ଗୋଟେ ଲିଖିତ ଆମେ ଆସନ୍ତା ସୋମବାର ଦିନ 10 ଘଟିକା ସମୟରେ ଦଉଛୁ। 24 ଘଣ୍ଟା ସମୟ ନଉଛୁ ଜିଲ୍ଲା ପ୍ରଶାସନକୁ, ଏବଂ ଯଦି 24 ଘଣ୍ଟା ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ଖଣି ଅଞ୍ଚଳରୁ ଡାଇରିଆ ହଇଜାକୁ ଆଖି ଆଗରେ ରଖି ଆମର ଟ୍ରାନ୍ସପୋର୍ଟିଂ, ଲୋଡିଂ ଏବଂ ପରିବହନ ବନ୍ଦ ନ କରାଯାଏ, ବାଧ୍ୟ ହୋଇ ଏଠିକାର ଜନସାଧାରଣ, ଲୋକ ପ୍ରତିନିଧି ସମସ୍ତେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ସମ୍ପୂର୍ଣ୍ଣ ଖଣିକି ବନ୍ଦ କରିବେ, ଖଣି ପରିବହନକୁ ବନ୍ଦ କରିବେ, ଟ୍ରାନ୍ସପୋର୍ଟିଂ ବନ୍ଦ କରିବେ। ଆଗାମୀ ଦିନରେ ଭୟାବହ ରୂପ ନେବ ଯଦି ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ନ ରଖନ୍ତି, କାରଣ ସାଧାରଣ ଲୋକ ଡାଇରିଆ ହଇଜା ପାଇଁ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି। ଶହ ଶହ ସଂଖ୍ୟାର ଲୋକମାନେ ଆକ୍ରାନ୍ତ ହଉଛନ୍ତି। ଆପଣମାନେ ଦେଖିଥିବେ ଯାଜପୁର ଜିଲ୍ଲାରେ ଆପଣମାନେ ପ୍ରତିଦିନ କେତେ ସଂଖ୍ୟାରେ ଲୋକ ଯାଇକି ମେଡିକାଲରେ ଭର୍ତ୍ତି ହଉଛନ୍ତି ଡାଇରିଆ ହଇଜାରେ। ଇଏ ଗୋଟେ ଆଦିବାସୀ ଅଞ୍ଚଳ, ଖଣି ଅଞ୍ଚଳ ଗୋଟେ ଆଦିବାସୀ ଅଞ୍ଚଳ, ଏଠି ସଚେତନତା କମ ରହୁଛି ଲୋକମାନଙ୍କୁ। ଖାଲି ଯେ ଆମେ ପ୍ରଚାର କରିଦେଲେ ହବ ନାହିଁ, ତାର ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ସୁଧାରିବାର ଆବଶ୍ୟକତା ରହିଛି।